ଆମ ପୁରା ଡ୍ରେସ୍ ଚେଞ୍ଜ ହେଇଛି ନାଇଁ ଆମର ଡ୍ରେସିଂ ରୁମ୍ ସେଠୁ ଆମେ ଯେତେବେଳେ ଆସିବା ତ ସବୁ ଅନେଇଥିବ ନା ପ୍ଲେୟାର ଓହ୍ଲେଇ ନେବେ। ହେଲିକପ୍ଟରଟା ପଠେଇବି ସେଠି ନା ନା ହେଲିକପ୍ଟର ଦରକାର ନାହିଁ। ପର୍ସନାଲ ହେଲିକପ୍ଟର ଦେଖିନି ଠିଆ ହେଇଛି ଘର ଆଗରେ ଠିଆ ହେଇଛି ଦେଖିନି ଦେଖିଥିଲି ମୁଢି ଥରେ ଯାଉଲା ଆଉ ଭୁଲି ଗଣେଶ ପୁରା ବୁଦ୍ଧିଆ ପଳେଇଲାନି ନା ସେ ପୁରା ପଛରୁ ଗୋଟେ ଲଗେଇବ ଛୋଟା ବୁଦ୍ଧିଆ ଲଗେଇବ। ଆଣିପାରିବୁନି ଆଣିପାରିବୁନି ଦେଖିଲା ଖରାପ ଲାଗୁଛି ତୁ ପଡିଆ ନି ଆଡକୁ ବୋତଲ ପଳେଆ ପଲସର ପାଖରେ ପଳେଆ ଯିବ ତା ଉପରେ ଗାଡି ଭାଇ କାର ଖାଇତେ ଦେବେ ରାତି 2ଟା ମୋର ତେଲ ସରିଯିବ ତାଳ ବସି ଦେଖିନ ପୁରା ଡ୍ରୋନ୍ ଶଟ ନିଅନ୍ତି ପୁରା ନାଇଁ ଶୁଭ ତାଳ ବସି ଭିଡିଓ କଲେ ପୁରା ଡ୍ରୋନ୍ ଶଟ ନିଅନ୍ତି ପୁରା ବସି ଦୌଡ଼ି ଉଠେ ଏ ତାଳ ସେ ତାଳ ଦୌଡ଼ି ବାନ୍ଧେ ମୋବାଇଲ ଛାଡ଼ିବେ କରୁଛ ମାଟି ନେଇକି ଯାଉଛନ୍ତି କୋଉଟା ଆଉଛନ୍ତି କୋଉ ମୁଁ ତ କାଲି ଧରିତେ ନାହିଁ ଏଇଠି ଆଜି ସରୁର 5 ରାତି ଖେଳିଥିଲା ଆଜି ବି ଜିତିବ ତାଙ୍କ କାଲି କରିବା।